ଆପଣ ସମସ୍ତଙ୍କୁ ଟେଷ୍ଟି ଫୁଡ଼୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଜିର ରେସିପିରେ ରୁଟିର ଚାଉମିନ୍ ବନେଇବା। ରୁଟିର ଚାଉମିନ୍ ବନେଇବା ପାଇଁ ଆବଶ୍ୟକ ସାମଗ୍ରୀ କିଛି ଭେଜିଟେବୁଲ୍, ମ୍ୟାଗି ମସଲା, ଜିରା, ଚିଲି ସସ୍, ଟମାଟୋ ସସ୍ ଆଉ ବଞ୍ଚି ଯାଇଥିବା ବାସି ରୁଟି। ପ୍ରଥମେ କଢ଼େଇରେ 2 ଚାମଚ ତେଲ ଦେଇକି ଗୋଟେ ପିଞ୍ଚ ଜିରା, ସେଥିରେ ତେଲ ଗରମ ହେବା ପରେ କଢ଼େଇରେ ପକାଇବା। କଢ଼େଇରେ ତେଲ ଗରମ ହେବା ପରେ ବାସ୍ ଛୋଟ ଗୋଟେ ପିଞ୍ଚ ଜିରାକୁ ଆମେ ସେଥିରେ ପକାଇକି, ଯେତେବେଳେ ଜିରାଟି ଧୀରେ ଧୀରେ ତେଲ ଗରମ ଅନୁସାରେ ଯେତେବେଳେ ଫୁଟିବା ଆରମ୍ଭ କରିବ, ସେତିବେଳେ ଆମେ କ'ଣ କରିବା? କାଟି ରଖିଥିବା ଆମର ଯେଉଁ ପରିବା ଗୁଡ଼ିକ, ସେଥିମଧ୍ୟରୁ ପ୍ରଥମେ ଆମେ ଯେଉଁ ପିଆଜକୁ, ସବୁଯାକ ପରିବାକୁ ଆମେ କ୍ୟୁବ୍ ସାଇଜ୍ କାଟିଥିବା, କଟାଯାଇଥିବା ପିଆଜକୁ ପ୍ରଥମେ ଆଡ଼୍ କରିବା। ତାପରେ ଦୁଇଟି କଞ୍ଚା ଲଙ୍କା, ତାକୁ ମଧ୍ୟ ଲମ୍ବା ଭାବରେ କାଟିକି ଆଡ଼୍ କରିବା। ତାକୁ ଯେତେବେଳେ ହାଲକା ସେଗୁଡ଼ିକ, ସେହି ସମୟରେ ହିଁ ଆମକୁ ସବୁଯାକ ଭେଜିଟେବୁଲ୍କୁ ପକାଇ ଦେବାର ଅଛି। ମୁଁ କାଟି ରଖିଥିବା ଗାଜର ଆଉ କ୍ୟାପ୍ସିକମ୍, ଏ ସମସ୍ତକୁ ତା ସହିତ ଏକା ଭାବରେ ଆଡ଼୍ କରିବେ। ଏଥିରେ ଆପଣ ଚାହିଁଲେ ମଟର ମଧ୍ୟ ଆଡ଼୍ କରିପାରିବେ। ଯେହେତୁ ମୋ ପାଖରେ ନଥିଲା, ତେଣୁକରି ମୁଁ ଏଥିରେ ଆଡ଼୍ କରିନାହିଁ। ଆପଣମାନେ ଚାହିଁଲେ ଏଥିରେ ଆଡ଼୍ କରିବେ। ତ ଏହାକୁ ଭାଜିଲା ବେଳେ ଅଧିକ ବ୍ରାଉନ୍ କରିବେନି, ବାସ୍ ହାଲକା ଭାଜିବେ, ଯେମିତିକି ୟାର ଯେଉଁ କଞ୍ଚା ବାସ୍ନାଟା ଥାଏ, ସେଇଟା ବାସ୍ ପଳାଇବ। ଆମକୁ ବିଶେଷ ଭାଜିବାର ନାହିଁ। ତ ଯେତେବେଳେ ଟିକେ ହାଲକା ଭାଜି ହେଇଗଲା ପରେ ଆମେ ଏଥିରେ ଟମାଟର ଆଡ଼୍ କରିଦେବା। ଟମାଟର ଆଡ଼୍ କରିବା ପରେ କିଛି ସମୟ ତାକୁ ଭାଜିବାକୁ ଛାଡ଼ିଦେବା। ଟମାଟର ପକାଇ ସାରିଲା ପରେ ଆପଣ ସେତେବେଳେ ଲୁଣ ପକାଇବେ। ଲୁଣ ହାଫ୍ ଚାମଚ ଦେବେ, କାହିଁକିନା ଏଥିରେ ବିଶେଷ ଲୁଣ ଆବଶ୍ୟକ ନାହିଁ। ତ ଆପଣ ସେଥିରେ ହାଫ୍ ଚାମଚ ଲୁଣ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବେ। ଗୋଳେଇବା ଦ୍ୱାରା କ'ଣ ହେବ? ଟମାଟର ଗୁଡ଼ିକ ଜଲ୍ଦି ସିଝିଯିବ। ଆପଣ ସବୁବେଳେ ଟମାଟର ଗୁଡ଼ିକୁ ସ୍ଲାଇସ୍ ଭାବରେ କାଟିବେ, ଯେଉଁଟାକି ଇଜି ହୁଏ ସିଝିବା ପାଇଁ। ଠିକ୍ ଅଛି, ତ ତାକୁ ଆମେ ଭଲ ଭାବରେ ଛାଡ଼ିଦେବା ଭାଜି ହେଇଯିବା ପାଇଁ। ଟମାଟର ଯେତେବେଳେ ପୁରାପୁରି ମିଶିଯିବ, ସ୍ମାସ୍ ହେଇଯିବ, ସେତେବେଳେ ଆମେ କ'ଣ କରିବା? ଯେଉଁ ଆମେ ମ୍ୟାଗି ମସଲା ରଖିଥିବା, ସେଟାକୁ ଆଡ଼୍ କରିବା। ତା ସହିତ ଚିଲି ସସ୍, ଟମାଟୋ ସସ୍, ଏସବୁ ମଧ୍ୟ ଆଡ଼୍ କରିବା। ଓ ଯେହେତୁ ମସଲାଟା ଟିକେ ଲାଗିଯିବ, ସେତେବେଳେ ଆମେ ହାଲକା ପାଣି ବି ଟିକେ ଦେଇଦେବା। ସବୁବେଳେ ଏହି ସମୟରେ କରିବା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ହିଁ ରଖିବେ। ତ ଏସବୁ ସିଝିବା ଭିତରେ ଆମେ କ'ଣ କରିବା? ଯେଉଁ ବାସି ରୁଟି ଥିବ, ତାକୁ ଆମେ ରାଉଣ୍ଡ ଆକାରରେ ଗୋଲ ଗୋଲ ଭାବରେ ଗୁରେଇ ନେବା। ଆପଣମାନେ ଦେଖୁଥିବେ ମୁଁ ଯେମିତି କରୁଛି। ଏହିପରି କରିକି ଆପଣ ତାକୁ ଛୁରୀ ହେଉ କିମ୍ବା ଆପଣଙ୍କର ସାହାଯ୍ୟ ଯଦି କଟର୍ ଥିବ, ତ ଆପଣ ଛୁରୀରେ ତାକୁ ଏମିତି ସ୍ଲାଇସ୍ ଆକାରରେ କରିଦେବେ। ବେଶୀ ପତଳା କରିବେ ନାହିଁ, ବାସ୍ ଏତିକି ଲେଖା ଚଉଡ଼ା ରଖିବେ, ନହେଲେ ସେ ବିଲକୁଲ ସ୍ମାସ୍ ହେଇଯିବ, ଖାଇବାକୁ ପାଟିକୁ ଭଲ ଲାଗିବନି, କାଦୁଅ ଭଳି ଲାଗିବ। ତ ଆପଣ ତାକୁ ଟିକେ ମୋଟା ଭାବେ ରଖି କାଟିବେ। ତାପରେ ଆମ ମସଲା ପ୍ରାୟତଃ ହେଇ ଆସିଲାଣି। ଆମେ ରୁଟି ଆଉ କିଛି ଧନିଆ ପତ୍ର ତା ଦେହରେ ପକାଇଦେବା। ପକାଇଲା ପରେ ଆପଣମାନେ ଦେଖୁଥିବେ। ତ ଆମେ ଏବେ ଏଟାକୁ ଭଲ ଭାବରେ ଗୋଳେଇବା ପୂର୍ବରୁ କିଛି ବ୍ଲାକ୍ ପେପର୍ ପାଉଡ଼ର ଆପଣ ସେଥିରେ ହାଲକା ଆଡ଼୍ କରିବେ। ଏଇଟା ଅପସନାଲ୍, ଯଦି ଆପଣ ପାରିବେ କରିବେ, ନହେଲେ ନାହିଁ। ବାସ୍, ଏବେ ଆମକୁ ଗୋଳେଇକି ଅତି ବେଶୀରେ 3 ମିନିଟ୍ ଖଣ୍ଡେ ଆମକୁ ଭାଜିବାର ଅଛି। 3 ମିନିଟ୍ ପରେ ଭାଜି ହେଇଗଲା ପରେ ଆମେ ଏବେ ୟାକୁ ପ୍ଲେଟ୍ରେ କାଢ଼ିକି ସର୍ଭ କରିପାରିବା। ତ ଆପଣ ୟାକୁ ଖାଇଲା ବେଳେ ତା ସହିତ କିଛି ଫ୍ରୁଟ୍ ମଧ୍ୟ ଖାଇପାରିବେ। ଆପଣମାନଙ୍କୁ ରେସିପିଟି କିପରି ଲାଗିଲା, ନିହାତି ଭାବେ କମେଣ୍ଟ ଭାବରେ ଜଣାଇବେ। And thank you for visit my channel and welcome.